ଜୟ ଜଗନ୍ନାଥ ଓଡ଼ିଶା ମଟର ଚାଳକ ସଂଘ କଣ୍ଟାବଣ ବ୍ରାଞ୍ଚରୁ କହୁଥିଲି ଏବଂ ଓଡ଼ିଶାର ସମସ୍ତ ବ୍ରାଞ୍ଚର ମହାସଂଘ ଭାଇ ଏବଂ ଓଡ଼ିଶା ମଟର ଚାଳକ ଭାଇମାନଙ୍କୁ ମୋର ନମସ୍କାର ଆଉ ସାନମାନଙ୍କୁ ସ୍ନେହ ଶ୍ରଦ୍ଧା ଭଲ ପାଇବା ଓଡ଼ିଶାର ପ୍ରତ୍ୟେକ କୋଣ ବିକୋଣରେ ଥିବା ଭାଇମାନଙ୍କୁ ମୋର ନମସ୍କାର ଆମେ 15 ମାର୍ଚ୍ଚ ପାଇଁ ଯେଉଁ ପ୍ରସ୍ତୁତି ମିଟିଂରେ ପ୍ରସ୍ତୁତ ହେଲୁ ଆଉ ଆମେ 15 ତାରିଖ ଦିନ ଗାଡ଼ି ଚଲାଇବୁ ନାହିଁ ଏବଂ କାହାରିକି ଚଲାଇ ଦେବୁ ନାହିଁ ଜୟ ଜଗନ୍ନାଥ ଜୟ ଜଗନ୍ନାଥ